ଘଟଗାଁ ସାନ୍ତରାପୁର ପଞ୍ଚାୟତର ପୂର୍ବତନ ସମ୍ପାଦକ ଭୀମସେନ ସିଂଙ୍କ ପରଲୋକ। ଘଟଗାଁ ବ୍ଲକ ସାନ୍ତରାପୁର ପଞ୍ଚାୟତର ପୂର୍ବତନ ସମ୍ପାଦକ ଭୀମସେନ ସିଂଙ୍କ ପରଲୋକ ଘଟିଛି। ସେ ଜଣେ ଭଲ ମଣିଷ ଥିଲେ। ତାଙ୍କ ମୃତ୍ୟୁ ଖବର ପାଇ ଘସିପୁରା ବିଜେଡ଼ି ବିଧାୟକ ପ୍ରାର୍ଥୀ ବଦ୍ରିନାରାୟଣ ପାତ୍ର, ବିଜେଡ଼ି ଯୁବନେତା ଶେଖ ଇମ୍ରାନ, ଶେଖ ତାହିର, ଚନ୍ଦ୍ରକାନ୍ତ ସିଂ, ପୂର୍ବତନ ସରପଞ୍ଚ ଶାନ୍ତନୁ କୁମାର ସିଂ, ବ୍ଲକ ବିଜେଡ଼ି ସଭାପତି ଦୋଳଗୋବିନ୍ଦ ବେହେରା, ବଡ଼ପୁଅ ପୂର୍ବତନ ସମିତି ସଭ୍ୟ ବିଭୂତି ସିଂ, ପୂର୍ବତନ ସାଂସଦ ତଥା ବିଜେପି ସାଂସଦ ପ୍ରାର୍ଥୀ ଅନନ୍ତ ନାୟକଙ୍କ ଭାଇ ଶରତ ନାୟକ, ଅଲେଖ ସିଂ, ଜିଲ୍ଲା ପରିଷଦ ସଦସ୍ୟ ସୁରେନ୍ଦ୍ର ଜେନା, ନିର୍ମଳ ମହାନ୍ତ ସମେତ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ଗ୍ରାମବାସୀ ଉପସ୍ଥିତ ଥିଲେ। ବର୍ଷାଇ ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ବିର ରିପୋର୍ଟ, କେଡ଼ି ନ୍ୟୁଜ୍ ଓଡ଼ିଆ।